ସତରେ ମଣିଷ ବିଜ୍ଞାନ ବଳରେ ଅନେକ କିଛି ଅଭୁତ କାର୍ଯ୍ୟ କରି ଦେଖାଇଛି। ମଣିଷର ଜୀବନଶୈଳୀକୁ ଆହୁରି ସହଜ ସୁବିଧା କରିଦେଇଛି ଏହି ବିଜ୍ଞାନ। ଦୈନନ୍ଦିନ କାର୍ଯ୍ୟ ପାଇଁ ମଣିଷ ମଧ୍ୟ ମେସିନ୍ ନିର୍ମାଣ କରୁଛି। ବର୍ତ୍ତମାନ ବଜାରକୁ ଏଭଳି ଏକ ମେସିନ୍ ଆସିଛି ଯାହା ସାହାଯ୍ୟରେ ଖୁବ୍ କମ୍ ସମୟରେ ଦୋସା ପ୍ରସ୍ତୁତ କରାଯାଇପାରୁଛି। ଏହି ମେସିନ୍ର ଗୋଟିଏ ବଟନ୍ ଚିପିଲେ ବାହାରୁଛି ଖୁବ୍ ପତଳା ଆଉ ସୁଆଦିଆ ଦୋସା। ଏହି ଦୋସା ମେସିନ୍ର ନାମ ରହିଛି ଦୋସା ପ୍ରିଣ୍ଟର। ଏହି ଦୋସା ପ୍ରିଣ୍ଟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ପ୍ରିଣ୍ଟର ମେସିନ୍ର ଏକ ଡ୍ରଏରେ ଦୋସା ଆଣ ରଖିବା ପରେ କେତୋଟି ଦୋସା ଆବଶ୍ୟକ ସେହି ଅନୁସାରେ ବଟନ୍ ସେଟ୍ କରି ପ୍ରେସ୍ କରିଦେଲେ ତାହାପରେ ଠିକ୍ ସମୟରେ ମେସିନ୍ରୁ ବାହାରୁଛି କାଗଜ ପରି ପତଳା ଆଉ କ୍ରିସ୍ପି ଦୋସା। ଏହି ପ୍ରିଣ୍ଟର ଏ4 ସାଇଜ୍ର ପେପର ଦୋସା ପ୍ରସ୍ତୁତ କରୁଛି। ଦୂରରେ ଫଟ୍ ଡୁମାଣିଟିଭି।